ତାତି କମାଇଛି ପଶ୍ଚିମା ଝଡ଼। ରାଜ୍ୟରେ ସ୍ୱାଭାବିକଠାରୁ 2-3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି ତାପମାତ୍ରା। ଆଜି ରାଜ୍ୟର 8 ଜିଲ୍ଲାରେ ପଡ଼ିବ ପଶ୍ଚିମା ଝଡ଼ର ପ୍ରଭାବ। ଏଥିପାଇଁ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଏବଂ କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତା 15 ତାରିଖରୁ ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ତେବେ ମାର୍ଚ୍ଚ ତୃତୀୟ ସପ୍ତାହରେ ପୁଣି ଉପରମୁହାଁ ହେବ ପାରଦ। ଅନ୍ୟପଟେ ଟାଣ ଖରା ପାଇଁ ସବୁ ବିଭାଗ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଯାତ୍ରୀ ଛାତ୍ର କିପରି ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ସେ ନେଇ ପଦକ୍ଷେପ ନେବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆମର ବିଭିନ୍ନ ପ୍ରକାର କଥା ହେଇସାରିଛି, ମେଡ଼ିକାଲ, ସ୍କୁଲ ଏବଂ ଯେଉଁ ପରିବହନ ବିଭାଗ, ସମସ୍ତ ବିଭାଗକୁ ଆମେ ନିର୍ଦ୍ଦେଶ ଦେଇସାରିଛୁ ଖରାରେ କିଭଳି ଭାବରେ ସାଧାରଣ ଯାତ୍ରୀମାନେ, ଛାତ୍ରଛାତ୍ରୀମାନେ ସମସ୍ତେ କିଭଳି ଭାବରେ ସ୍ୱାସ୍ଥ୍ୟ ସୁବିଧା ପାଇବେ ଏବଂ ଶିକ୍ଷାଗତ ଯେଉଁମାନେ ସ୍କୁଲକୁ ଆସୁଛନ୍ତି ସେମାନେ କେମିତି ତାଙ୍କର ସୁରକ୍ଷା ହୋଇପାରିବ ସବୁ ପ୍ରକାର ବ୍ୟବସ୍ଥା କରାଯାଏ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ବେଶ କିଛି ଦିନ ହେଲା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିଲା, ରୌଦ୍ରତାପ ଅନୁଭୂତ ହେଉଥିଲା, କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରୁ ବର୍ଷା ହୋଇଛି, ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ ଏହି ପଶ୍ଚିମା ଝଡ଼ର ପ୍ରଭାବ କେତେ ଦିନ ଯାଏ ରହିବ? ଦେଖନ୍ତୁ, ପଶ୍ଚିମା ଝଡ଼ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ, ପାଖାପାଖି 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ, କାରଣ ଆସନ୍ତା 15 ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି। ଗତକାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟର ବର୍ତ୍ତମାନ ମଧ୍ୟ ପଶ୍ଚିମା ଝଡ଼ ସକ୍ରିୟ ଭାବରେ ରହିଛି, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଦେଖିବା ପାଇଁ ମିଳିଛି। ତ ଏଇ ଯୋଉ ଆଗାମୀ ଯୋଉ ପଶ୍ଚିମା ଝଡ଼ ସୃଷ୍ଟି ହେବାକୁ ଯାଉଛି ତାର ପ୍ରଭାବରେ ମଧ୍ୟ ରାଜ୍ୟର ଅଧିକାଂଶ ଅଞ୍ଚଳରେ 15-20 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ବର୍ତ୍ତମାନ ଯୋଉ ପଶ୍ଚିମା ଝଡ଼ ସକ୍ରିୟ ରହିଛି ତା ପ୍ରଭାବରେ କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ତା ସହିତ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏଇ ଯୋଉ ଜିଲ୍ଲା ଗୁଡିକ ରହିଛି ସେଇ ଜିଲ୍ଲା ଗୁଡିକରେ ବର୍ଷାର ପରିମାଣ ରହିଥିଲା। କିଛି ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଇଛି ଏବଂ ଉପକୂଳ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପ୍ରଭାବରେ ତାପମାତ୍ରା ସ୍ୱାଭାବିକ ଠାରୁ 2-3 ଡିଗ୍ରୀ ପର୍ଯ୍ୟନ୍ତ କମିଛି।